ଯବାନ ମାନଙ୍କ ପାଇଁ ତ ବୁଷ୍ଟ ଏଇଟା ଆକ୍ଚୁଆଲି ଆମେ କରୁଛେ ମେମୋରି ଅଫ୍ ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯାହାଙ୍କୁ ଆମେ ୟୁନିଟି କୁହାଯାଏ, ଯାହାଙ୍କର ପ୍ରଚେଷ୍ଟାରେ ଆମର ଯେତେ ପ୍ରିନ୍ସିପାଲ ଷ୍ଟେଟ୍ ଗୁଡ଼ାକ ଥିଲା ସେଗୁଡ଼ାକୁ ସେ ଏକାଠି କରିକି ଆମର ଭାରତବର୍ଷ ଆଜି ଯାହା ଦେଖୁଛୁ ତା'ର ସିନାରିଓ ଏଇଟା। ତେଣୁକରି ସେଇ ୟୁନିଟିକୁ ମନେ ପକାଇବା ପାଇଁ ତାଙ୍କର ବସ୍ ସେଣ୍ଟିନେରୀରେ ଆମେ ଆଜି CRPFର ଯେଉଁ ଯବାନମାନେ ଅଛନ୍ତି ତାଙ୍କ ସହିତ ଆମର ବଲିଉଡ୍ ଇଣ୍ଡଷ୍ଟ୍ରି ଖାଲି ଆର୍ଟିଷ୍ଟ ନୁହଁ ସମସ୍ତେ ୟାଦରେ ଗୋଟେ ମ୍ୟାଚ୍ ଆମେ କ୍ରିକେଟ୍ ମ୍ୟାଚ୍ର ଅର୍ଗାନାଇଜ୍ କରୁଛୁ ଏ ଜାଗାରେ। ସୋ ଆଇ ଥିଙ୍କ୍ ଏଇ ଜିନିଷଟାକୁ ଆମେ ଆଗକୁ ବି ଆଉ ବଢ଼େଇବା ଏଇ ଜିନିଷକୁ। ସବୁବେଳେ ଗୋଟେ ଆସେ ଯେ ଅଲିଉଡ୍ ଇଣ୍ଡଷ୍ଟ୍ରିର ଇନ୍ଭଲ୍ଭମେଣ୍ଟ କେଉଁଥିରେ ବେଳେବେଳେ ଜଣାପଡ଼େନି ଗୋଟେ ଜିନିଷ, ବଟ୍ ଆଜି ଏଇଟା ଧରିନିଅନ୍ତୁ ଗୋଟେ ଆରମ୍ଭ ଏଇଟା। ସୋ ସମସ୍ତେ ଆମେ ବହୁତ ଖୁସି ଅଛୁ ଏବଂ ଏକ୍ସାଇଟେଡ଼୍ ଅଛୁ, ଆଉ ଇକ୍ୱାଲି ଆମର ଯେଉଁମାନେ CRPFର ଯବାନମାନେ ବି ଅଛନ୍ତି ସେମାନେ ବି ବହୁତ ଖୁସି ଅଛନ୍ତି ସମସ୍ତେ। ଆଉ ଏଇଟା ଫର୍ଦର ଆଗକୁ ଯାଇକି ବି ଆମେ ଡିଫରେଣ୍ଟ ଡିଫରେଣ୍ଟ କିଏ ବି ଜିତୁ ବଟ୍ ୱି ଆର୍ ୟୁନାଇଟେଡ଼, ଆମେ ଏକାଠି। ସୋ ସେଇଟା ହିଁ ଆମେ ଚାହୁଁ। ସୋ ଜିତିବା ହାରିବା ତ ଲାଗି ରହିବ ସେଥିରେ, ବଟ୍ ଜିତିଲେ ବି ହାରିଲେ ବି ଏକାଠି ଆମେ ରହିଛେ ସମସ୍ତେ। ଥ୍ୟାଙ୍କ ୟୁ। ଯେ ଆମେ ଆଗରୁ ଫ୍ରେଣ୍ଡଲି ମ୍ୟାଚ୍ ଆମ ଆର୍ଟିଷ୍ଟମାନଙ୍କ ଭିତରେ କରୁଥିଲୁ, ଏଥର ଯବାନମାନଙ୍କ ସାଙ୍ଗରେ କରୁଛୁ, ଯେଉଁମାନେ ଆମ ପାଇଁ କାମ କରୁଛନ୍ତି, ଆମ ଦେଶ ପାଇଁ କାମ କରୁଛନ୍ତି, ସେଟା ସବୁଠାରୁ ବଡ଼ ଖୁସିର କଥା। ତାଙ୍କୁ ଆମେ ଏନକରେଜ୍ କରିବା ପାଇଁ ଖେଳୁଛୁ। ଆଉ ଏ ପଦକ୍ଷେପ ମୋତେ ଯେତେବେଳେ CRPF IG ମିଷ୍ଟର ମହାନ୍ତି ଆଣ୍ଡ କମାଣ୍ଡାଣ୍ଟ ସାର୍ ଠିଆ ହୋଇଛନ୍ତି ମିଷ୍ଟର ତାନ୍ତି, ଯେତେବେଳେ ମୋତେ କହିଲେ ସେତେବେଳେ ମୁଁ ଆସିଥିଲି, କହିଲେ ଆମ କ୍ରିକେଟ୍ ମ୍ୟାଚ୍ରେ ଆପଣ ଟିକିଏ ଯୋଗ ଦେବେ। ମୁଁ ତାଙ୍କୁ ପ୍ରପୋଜାଲ୍ ଦେଇଥିଲି ଯେ ଆର୍ଟିଷ୍ଟମାନେ ଟିକିଏ ଖେଳିଲେ ବେଟର୍ ହୁଅନ୍ତା। ସେମାନେ କହିଲେ କ'ଣ ଆସିବେ, ମୁଁ କହିଲେ 100% ଆସିବେ, ମୁଁ ଆରେଞ୍ଜମେଣ୍ଟ କରିକି ସବୁ କରିବି। ତେଣୁ ତା'ପରେ ଯାହା ହଉ ଆଜି ସମସ୍ତେ ମୋ ବଡ଼ ଭାଇ ସାନ ଭାଇ ଆଉ ଆମର ଯେତେ ଆର୍ଟିଷ୍ଟମାନେ ଅଛନ୍ତି ସମସ୍ତେ ଆମେ ଏକାଠି ହେଇଛୁ, ଆମ ଭିତରେ ସେ ୟୁନିଟି ଅଛି, ଆଜି ଖେଳିବୁ। ଏଇଟା କିଛି ୱିନ୍ ଜିତ୍ ହାରର ମ୍ୟାଚ୍ ନୁହଁ, ଏଇଟା ଗୋଟେ ଏଣ୍ଟରଟେନମେଣ୍ଟ ଏବଂ ଗୋଟେ ମେସେଜ୍ ବି ସୋସାଇଟିକି ଯେ ଆମର ଯେଉଁମାନେ ଆମକୁ ସୁରକ୍ଷା ଦେଉଛନ୍ତି, ଆମକୁ ଯେଉଁମାନେ ବର୍ଡର୍ଠୁ ଆରମ୍ଭ କରିକି ଆମ କଣ୍ଟ୍ରି ଭିତରେ ବି ଯେଉଁମାନେ ସପୋର୍ଟ କରୁଛନ୍ତି, ଆମକୁ ପ୍ରୋଟେକ୍ସନ୍ ଦେଉଛନ୍ତି, ତାଙ୍କୁ ବି ଆମେ ମଝିରେ ମଝିରେ ଲାଇଭଲି କିଛି ଏଣ୍ଟରଟେନ୍ କରିବା କଥା। ସିନେମା ଆଉ ଟିଭି ମାଧ୍ୟମରେ ତ ସେ ଦେଖୁଛନ୍ତି, ଲାଇଭଲି ଯଦି ଆସି ତାଙ୍କ ସାଙ୍ଗରେ ଆମେ କ୍ରିକେଟ୍ ଖେଳୁଛୁ, ସେମାନଙ୍କ ମନୋବଳ ବଢ଼ିବ ଏବଂ ଆମେ ଏ ମାଧ୍ୟମରେ ଆମେ ସବୁ ଦର୍ଶକମାନଙ୍କୁ ମେସେଜ୍ ଦେବା ପାଇଁ ମୁଁ ଚାହୁଁଛି ଯେ ଆମର ଯବାନମାନଙ୍କୁ ସବୁବେଳେ ସହଯୋଗ କରନ୍ତୁ ଆଉ ଆମ ଦେଶକୁ ସୁରକ୍ଷିତ ରଖନ୍ତୁ। ଜୟ ହିନ୍ଦ। ଆକ୍ଚୁଆଲି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜନ୍ମବାର୍ଷିକୀ ଉପଲକ୍ଷେ ଭାରତ ସରକାର ତରଫରୁ ଗୋଟେ ଆଦେଶ ଆସିଲେ, ଆମେ ଗୋଟେ ସପ୍ତାହ ସବୁ କିଛି ନା କିଛି ପ୍ରୋଗ୍ରାମ ପାଳନ କରୁଛୁ। ଆଜି 29 ଅକ୍ଟୋବରରେ ଆମର ଯାହା ନିର୍ଦ୍ଦେଶ ଆସିଛି ଏ କ୍ରିକେଟ୍ ମ୍ୟାଚ୍ ଉଇଥ୍ ସେଲିବ୍ରେସନ୍, ସୋ ଆମେ ରିକ୍ୱେଷ୍ଟ କରିବୁ ମିଷ୍ଟର ବବି ମିଶ୍ରଙ୍କୁ ଭେରି ହ୍ୟାପି ବଲିଉଡ଼ର ବାକି ଷ୍ଟାର୍ ମାନେ ଆସିଛନ୍ତି, ତ ଆମ ପିଲାମାନେ ତାଙ୍କ ସହିତ ଖେଳିକି ବହୁତ ଖୁସି ହେବେ। ଆପଣ ଜାଣନ୍ତୁ ଯେଉଁ ଷ୍ଟେଟ୍ ବା ଯେଉଁ ରାଜ୍ୟ ବା ଦେଶ ଇଣ୍ଟର୍ନାଲି ଏକ୍ସଟର୍ନାଲି ସିକ୍ୟୁର୍ଡ଼, ସିଏ ସେଇ ଦେଶରେ ହିଁ କେବଳ ସବୁ ପ୍ରକାର ଟ୍ୟାଲେଣ୍ଟ ମାନେ ଉତ୍ପନ୍ନ ହେବେ, ଖେଳିବେ, କୁଦିବେ, ଲେଖିବେ, ପଢ଼ିବେ, ସବୁ କରିବେ। ହ୍ୱେନ୍ ଦି କଣ୍ଟ୍ରି ଇଜ୍ ସିକ୍ୟୁର୍ଡ଼ ଇଣ୍ଟର୍ନାଲି ଆଣ୍ଡ ଏକ୍ସଟର୍ନାଲି, ସୋ ସେ ପାଇଁ ସବୁ ସୁରକ୍ଷା ବଳ ସବୁବେଳେ ନିରନ୍ତର ଭାବେ ଆମ ଦେଶ ମାତୃକା ସେବା ପାଇଁ ରହିଛନ୍ତି। ଆଉ ଆମେ ୱି ଆର୍ ରିଏଲି ଭେରି ଥ୍ୟାଙ୍କଫୁଲ୍ ଟୁ ଦିସ୍ ବଲିଉଡ଼୍ ପିପଲ୍ ଷ୍ଟାର୍ସ ହୁ ହାଭ୍ କମ୍ ଆଣ୍ଡ ହୁ ହାଭ୍ ଜଏନ୍ଡ ଅସ୍ ଇନ୍ ଦିସ୍ ଗ୍ରେଟ୍ ଓକେଜନ୍। ଥ୍ୟାଙ୍କ ୟୁ ଭେରି ମଚ୍।